ମାନେ ତ ଆପଣ ସମସ୍ତେ କେନ୍ତା ଅଛନ୍ ଆଶା କରୁଛେ ଆପଣ ମାନେ ସମସ୍ତେ ଭଲ ହେଇଥିବେ। ତ ଦେଖୁନ୍ ମୋର ଆଜିର ଆଙ୍କ୍ ମାନେ ଏଇଟା ଫୁଲ୍ଲା ଟାଇପ୍ର ହେଇଯାଇଛି ଦୁହି ଆଙ୍କ୍ ଆଉ ଆଙ୍କ୍ ଫୁଲ୍ବାର କାରଣ ବି ଅଛେ। କାଁ କରି ବେଲେ ମୁଁ ଆଜି ବେଶୀ ଟିକେ ନୁନ୍ ଲଗେଇ ଦେଇଥିଲି। ମୁଁ ଯେନ୍ ତୁନ୍ ବି ରାନ୍ଧିଲି କିନି ଆଜି ନୁନ୍ ଟିକେ ବେଶୀ ହେଇଗଲା ଆଉ ଯେନ୍ ଦିନ ବି ନୁନ୍ ଟିକେ ଅଧିକା ଖାଇଦେମି ବେଲେ କିନି ମୋର ଆଙ୍କ୍ ଏନ୍ତା ଫୁଲି ଯାଇସି। ଆପଣମାନଙ୍କୁ ବି ମୁଁ କହି ରଖୁଛେଁ ଯେ କିନି ବହୁତ ମାତ୍ରାରେ ନୁନ୍ କମ୍ ଖାଉନ୍। କାଁ କରି ନୁନ୍ ଦେହକେ ପୁରା କ୍ଷୀଣ କରିଦେଉଛେ আর নুন যদি খাইমা বেলে দেহে জলদি খরাপ হচ্ছে। নুন না হেলে না চলুন বাকি নুন না হেলে স্বাদ কমিଯିବା। স্বাদ অনুসারে নুন খাইবার দরকার। বাকি কাଣା হচ্ছে কি ইহাদে নুন বেশি যদি খাইদেমা বেলে দেহে নানাদি আড়ে ঘিচুছে পাখে পাখে নুন বেশি যদি খাইমা বেলে ହେତିର୍ଲାଗି ବହୁତ କମ୍ ହିସାବେ ନୁନ୍ ଖାଉନ୍। ମୁଇଁ ଖାଇକିରି ଦେଖୁନ୍ ମୋର ଅବସ୍ଥା ଏଇଟା ଆଙ୍କ୍ ଫୁଲ୍ସି। ଯେବେ ବି ମୁଁ ଅଧିକା ନୁନ୍ ଖାଇଦେମି କି ମୋର ଆଙ୍କ୍ ପୁରା ଫୁଲି ଯାଇସି ଏନ୍ତା। ଆଉ ଗୋଟେ କଥା ମିଚ୍ କହିକରି ମନ ରଖବାର ଅପେକ୍ଷା ସତ୍ କହିକରି ମନ ଭାଙ୍ଗି ଦେବାରଟା ବହୁତ 100 ଗୁଣ ଭଲେ। ଜୟ ଜଗନ୍ନାଥ।